ସର୍ବପ୍ରଥମେ ମୋର ସମସ୍ତ ମୋର ପୃଥିବୀବାସୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆଜି ଆମେ ଈଶ୍ୱରଙ୍କ ବିଷୟରେ କିଛି ଆଲୋଚନା କରିବାକୁ ଯିବା। ଆମେ ସଦାସର୍ବଦା ଈଶ୍ୱରଙ୍କ ଆମେ ପାଶରେ ଯାଉଛୁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, କାହିଁକି ଆମେ ଈଶ୍ୱରଙ୍କ ପାଶରେ ଯାଉଛୁ? ଆମେ ବିଭିନ୍ନ ସମୟରେ ପ୍ରାର୍ଥନା କରିକି ପାଶରେ ଯାଉଛୁ, ଈଶ୍ୱରଙ୍କୁ ଆମେ ପଛରେ ପକାଇ ଦେଉଛୁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ତ ଆମେ କ'ଣ କରିବା ଦରକାର? ଆମେ କ'ଣ ଈଶ୍ୱରଙ୍କୁ ପାଶରିବା ଦରକାର କି? ସେଥିପାଇଁ ଦାଉଦ ଗୋଟେ କଥା କହିଲେ, ଯାହାକି ଆମେ ଦେଖିପାରିବା ଗୀତ ସଂହିତା 10:12। ଏଠାରେ ଏ ପ୍ରକାର ଲେଖା ଅଛି, ହେ ସଦାପ୍ରଭୁ ଉଠ, ହେ ଈଶ୍ୱର ଆପଣ ହସ୍ତ ଉଠାଅ, ଦୁଃଖୀମାନଙ୍କୁ ପାଶର ନାହିଁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଏଠି ଦାଉଦ ନିବେଦନ କରୁଛନ୍ତି ଈଶ୍ୱରଙ୍କୁ, ହେ ସଦାପ୍ରଭୁ ଉଠ, ପରମେଶ୍ୱର ହସ୍ତ ଉଠାଅ ଓ ଦୁଃଖୀମାନଙ୍କୁ ପାଶର ନାହିଁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ କେବେ ପାଶରନ୍ତି ନାହିଁ। ଯଦି ଈଶ୍ୱର ଆମକୁ ଯଦି ପାଶରି ଯିବେ, ତାହେଲେ ଆମର ଅବସ୍ଥା କ'ଣ ହେବ? ଯେ ଆମେ ଈଶ୍ୱରଙ୍କୁ ସଦାସର୍ବଦା ଆମେ ପାଶରେ ଯାଉଛୁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ସେଥିପାଇଁ ଆମେ ସଦାସର୍ବଦା ଜାଗ୍ରତ ରହିବା ଦରକାର। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆମେ ଈଶ୍ୱରଙ୍କୁ ଭୁଲି ଯାଉଛୁ। ଈଶ୍ୱରଙ୍କୁ ଆମେ ହୃଦୟରେ ରଖିବା ଦରକାର, ଯାହାକି ଆମେ ଦେଖିପାରିବା ଆମେ ଈଶ୍ୱରଙ୍କୁ ପାଶରିଲେ କ'ଣ ହେବ ଆମର ପରିସ୍ଥିତି। ସେହି ଗୀତ ସଂହିତା 50:22 ଦେଖିପାରିବା। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ ଏଠି ଏଠାରେ ଲେଖା ହେଇଛି, ହେ ପରମେଶ୍ୱରଙ୍କୁ ପାଶରିବା ଲୋକମାନେ, ତୁମ୍ଭେମାନେ ଏହା ବିବେଚନା କର, ନହେଲେ ଆମ୍ଭେ ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରିବା, ପୁଣି ଉଦ୍ଧାର କରିବାକୁ କେହି ନଥିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ଆଜି ଆମେ ଈଶ୍ୱରଙ୍କୁ ପାଶରି ଯାଇଅଛୁ, ଈଶ୍ୱରକୁ ଆମେ ପଛରେ ପକାଇଅଛୁ, ଆମେ ଜାଗତିକ କାର୍ଯ୍ୟରେ ଲିପ୍ତ ହେଇଛୁ। ପ୍ରିୟ ମୋର ଭାଇ ଭଉଣୀମାନେ, ଏଠାରେ କ'ଣ ଲେଖା ହେଇଛି? ଏଠାରେ ହେ ପରମେଶ୍ୱରଙ୍କୁ ପାଶରିବା ଲୋକମାନେ, ଆମମାନଙ୍କୁ କହୁଛନ୍ତି, ଆମମାନେ ସମସ୍ତେ ଈଶ୍ୱରଙ୍କୁ ପାଶରି ଯାଇଅଛୁ। ବର୍ତ୍ତମାନ ନିଜ ନିଜ କାର୍ଯ୍ୟରେ ଆମେ ବ୍ୟସ୍ତ ରହୁଛୁ। ବର୍ତ୍ତମାନ ନିଜ ନିଜର ଏ ଜାଗତିକ କଳାରେ ଆମେ ଲିପ୍ତ ରହୁଛୁ। ପ୍ରିୟ ମୋର ଭାଇ ଭଉଣୀମାନେ, ତୁମ୍ଭେମାନେ ଏହା ବିବେଚନା କର, ଏହା ତୁମେ ଭାବ, ଏହା ତୁମେ ଚିନ୍ତା କର, ନହେଲେ ଆମ୍ଭେ ତୁମକୁ ବିଦୀର୍ଣ୍ଣ କରିବା, ପୁଣି ତୁମ୍ଭକୁ ଉଦ୍ଧାର କରିବା ପାଇଁ କେହି ନଥିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ଈଶ୍ୱରଙ୍କ ସମୟ ଆସିବ, ଦିନେ ନିଶ୍ଚିତ ଆସିବ। ବାଇବଲ ଯାହା ଲେଖାଯାଇଛି ତାହା ସତ୍ୟ ଅଟେ। ଆଉ ଆମମାନଙ୍କ ଉପରେ ବିପଦ ଉପରେ ବିପଦ ମାଡ଼ି ଆସିବ, ଆଉ ଆମକୁ ଉଦ୍ଧାର କରିବା ପାଇଁ କେହି ନଥିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ସେଥିପାଇଁ ଆଉ ଗୋଟେ ପଦ ଆମେ ଦେଖିପାରିବା, ଯାହାକି ଗୀତ ସଂହିତା ତାର 9:17। ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀମାନେ ପରମେଶ୍ୱରଙ୍କୁ ପାଶରନ୍ତି, ସେ ସମସ୍ତେ ପାତାଳକୁ ଚାଲିଯିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା ଦରକାର। ଆମେ ତାଙ୍କୁ କେମିତି ନିଜ ମନରେ ଧରିବା, ନିଜ ହୃଦୟରେ ଜାଗ୍ରତ କରି ରଖିବା, ସେଥିପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରଥମେ ଆମେ ଈଶ୍ୱରଙ୍କୁ ଜାଗା ଦେବା ଦରକାର, ତାପରେ ଅନ୍ୟ କାର୍ଯ୍ୟକୁ ଆମେ ପରେ ଦେଖିବା ଦରକାର। ପ୍ରିୟ ମୋର ଭାଇ ଭଉଣୀମାନେ, ସେ ଆମେ ଯଦି ତାଙ୍କୁ ଯଦି ବିଶ୍ୱାସରେ ଯଦି ଆମେ ତାକୁ ପ୍ରାର୍ଥନା କରିବା, ତାହେଲେ ଅସଫଳ କାମକୁ ମଧ୍ୟ ସେ ସଫଳ କରିଦେବେ, ଅସକ୍ସେସ୍ କାମକୁ ମଧ୍ୟ ସେ ସକ୍ସେସ୍ କରିଦେବେ। ପ୍ରିୟ ମୋର ଭାଇ ଭଉଣୀମାନେ, ଏଠି ଲେଖା ଅଛି, ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀମାନେ ଈଶ୍ୱରଙ୍କୁ ପାଶରନ୍ତି, ସେ ସମସ୍ତେ ପାତାଳକୁ ଚାଲିଯିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ଜାଗ୍ରତ, ଆମେ ଜାଗ୍ରତ ହେବା ଦରକାର, ଆମେ ସଚେତନ ହେବା ଦରକାର, ଈଶ୍ୱରଙ୍କୁ ଜାଣିବା ଦରକାର, ଈଶ୍ୱରଙ୍କୁ ଚିହ୍ନିବା ଦରକାର ଏବଂ ବାକ୍ୟ ପ୍ରତି ଆମେ ଚାଲିବା ଦରକାର। ପ୍ରିୟ ମୋର ଭାଇ ଭଉଣୀମାନେ, ଏଇଠି ଯେତେ ସବୁ ଈଶ୍ୱରଙ୍କୁ ଆମେ ପାଶରେ ଯାଉଛୁ, ପ୍ରିୟ ମୋର ଭାଇ ଭଉଣୀମାନେ, ଆମ ପାଇଁ କ'ଣ ସ୍ୱର୍ଗ ରାଜ୍ୟ କି ନାଇଁ? ପ୍ରିୟ ମୋର ଭାଇ ଭଉଣୀମାନେ, ଏଠାରେ ଏକ ଲେଖା ଅଛି, ସେ ସମସ୍ତେ ପାତାଳକୁ ଚାଲିଯିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ଆଜି ମୁଁ, ଆପଣମାନେ ଏବଂ ଆପଣମାନଙ୍କ ଫ୍ୟାମିଲି, ମୋ ଫ୍ୟାମିଲି ସବୁ ଆମେ ଟଙ୍କା ପଇସା ଧନ ରତ୍ନରେ ଆମେ ବ୍ୟସ୍ତ ଅଛୁ ଏବଂ ଜାଗତିକ କାର୍ଯ୍ୟରେ ଆମେ ବ୍ୟସ୍ତ ଅଛୁ, କିନ୍ତୁ ଈଶ୍ୱରଙ୍କୁ କିଛି 5 ମିନିଟ୍ ବାଇବଲ ଧରି ପଢ଼ିବା ସେଇଟା ମନେ ନାହିଁ ଆମର। କିନ୍ତୁ ଯେଉଁ ସମୟରେ ବିପଦ ଆସିବ, ସେ ସମୟରେ ଆମେ ପ୍ରଭୁ ପ୍ରଭୁ ବୋଲି ଆମେ ପ୍ରାର୍ଥନା କରୁଛୁ। ତ ଈଶ୍ୱର ସେ ସମୟରେ ଆମ ପ୍ରାର୍ଥନା କାହିଁକି ଶୁଣିବେ? ତ ଆମେ ଯେ ତାକୁ ଦିନକୁ 5 ମିନିଟ୍ ବି ତାକୁ ସମୟ ଦେଉନୁ। ମୋର ଭାଇ ଭଉଣୀମାନେ, ସେ ଆଜି ଏଠି ଦୟା କରୁଛନ୍ତି ବୋଲି ଆମେ ଏ ପୃଥିବୀରେ ବଞ୍ଚିକି ଅଛୁ। ଆଉ ଗୋଟେ ଯାହାକି ଦେଖିବା, ଆଇବୁ ତାର 8:13 ପଦରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କୁ ପାଶରନ୍ତି, ସେ ସମସ୍ତଙ୍କର ପଥ ଏହି ପ୍ରକାର ଓ ଧର୍ମହୀନ ଲୋକର ଭରସା ବିନଷ୍ଟ ହେବ। ଦରକାର ନାହିଁ, ଆମେମାନେ ଈଶ୍ୱରକୁ ନିଜ ହୃଦୟରେ ଜାଗା ଦେବା ଦରକାର। ଈଶ୍ୱରକୁ ଆମେ ଗ୍ରହଣ କରିବା ଦରକାର, ଈଶ୍ୱରଙ୍କୁ ଚିହ୍ନିବା ଦରକାର। ସିଏ ପ୍ରତ୍ୟେକ ସମୟରେ ସେ ଆମମାନଙ୍କୁ ଉଦ୍ଧାର କରନ୍ତି, ଉଦ୍ଧାରକର୍ତ୍ତା ପରମେଶ୍ୱର। ସେଥିପାଇଁ ଆମେ ସବୁ ସଦାସର୍ବଦା ଈଶ୍ୱରଙ୍କୁ ଡାକିବା ଦରକାର। ଦାଉଦ ଯେଉଁ କଥା କହିଲେ, ପରମେଶ୍ୱର ଆମେ ଏହି ଦୁଃଖୀ ଦରିଦ୍ରମାନଙ୍କ ପାଇଁ ପାଶରୁ ନାହିଁ। ପ୍ରିୟର ମୋର ଭାଇ ଭଉଣୀମାନେ, ସେ ଯେ ଆମକୁ ପାଶରୁ ନାହାନ୍ତି ତ ଆମେ କାହିଁକି ତାଙ୍କୁ ପାଶରିବା? ପ୍ରିୟର ମୋର ଭାଇ ଭଉଣୀମାନେ, ସେଥିପାଇଁ ସଚେତନ ହେବା ଦରକାର, ସଜାଗ ରହିବା ଦରକାର। ସ୍ୱର୍ଗ ରାଜ୍ୟ ସନ୍ନିକଟ ଅଟେ। ପ୍ରିୟର ମୋର ଭାଇ ଭଉଣୀମାନେ, ଏହା ମୁଁ କହୁନାହିଁ, ଏଇ ବାଇବଲରେ ଯାହା ଲେଖା ଅଛି ସେ ବିଷୟରେ ମୁଁ କହୁଛି। ଆଉ ଆମେ ସଦାସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର, ତାହେଲେ ହିଁ ଈଶ୍ୱର ଆମମାନଙ୍କୁ ଦୟା କରିବେ। ଆଉ ସେଥିପାଇଁ ଆମେ ସଦାସର୍ବଦା ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା ବିନା କିଛି ସଫଳ ନୁହେଁ। ଜାଗ୍ରତ ରୁହ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଯେକୌଣସି କାର୍ଯ୍ୟ ମଧ୍ୟ ତୁମକୁ କଷ୍ଟ ହେବ ନାହିଁ, ସବୁ ସହଜ ହେଇଯିବ। ଭାଇ ଭଉଣୀମାନେ, ହିତୋପଦେଶ ତାର 4:10 ଆମେ ଦେଖିପାରିବା। ଏଠାରେ ଏ ପ୍ରକାର ଲେଖା ଅଛି, ପ୍ରିୟ ମୋର ଭାଇ ଓ ଭଉଣୀମାନେ, ହେ ମୋହର ପୁତ୍ର, ଶୁଣ ମୋ କଥା ଘେନ, ତହିଁରେ ତୁମ୍ଭ ଆୟୁର ବର୍ଷ ବହୁତ ହେବ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଏଠି ଆମେ ବୁଝିବା, ହେ ମୋହର ପୁତ୍ର, ମୋ କଥା ଶୁଣ ଆଉ ଘେନ, ତହିଁରେ ତୁମମାନଙ୍କର ଆୟୁର ବର୍ଷ ବୃଦ୍ଧି ହେବ ବା ବଢ଼ିବ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆମେ ଯଦି ତାଙ୍କ ପାଶରେ ଅଛୁ ତ ଆମେ ବଞ୍ଚିଥାଉ ଥାଉ ମଧ୍ୟ ମରିଛୁ। ପ୍ରିୟ ମୋର ଭାଇ ଭଉଣୀ, ଜାଗତ ବିଷୟରେ ଆମେ ବଞ୍ଚିଛୁ କିନ୍ତୁ ଆମେ ମରିଯାଇଛୁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ସେଥିପାଇଁ ଆମେ ସଦାସର୍ବଦା ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆମେ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଯାହାକି ଆମେ ସ୍ୱର୍ଗ ରାଜ୍ୟରେ ମଧ୍ୟ ଈଶ୍ୱରଙ୍କ ନିକଟରେ ଜଡ଼ିତ ହୋଇ ରହିପାରିବା। ପ୍ରିୟ ମୋର ଭାଇ ଭଉଣୀମାନେ, ଲେଖା ଅଛି କ'ଣ? ହେ ମୋର ପୁତ୍ର, ଶୁଣ ମୋ କଥା ଘେନ, ତହିଁରେ ତୁମ୍ଭ ଆୟୁର ବର୍ଷ ବୃଦ୍ଧି ହେବ। ପ୍ରିୟ ମୋର ଭାଇ ଭଉଣୀମାନେ, ଆମର ଈଶ୍ୱରଙ୍କ ଯଦି ବାକ୍ୟ ଆମେ ଶୁଣିବା ତାହେଲେ ଆମର ବର୍ଷ ମଧ୍ୟ ବୃଦ୍ଧି ହେବ ଏବଂ ଆମେ ଅନନ୍ତ ଜୀବନ ବଞ୍ଚିକି ରହିବା ଈଶ୍ୱରଙ୍କ ନିକଟରେ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ସେଥିପାଇଁ ଆମେ ଜାଗ୍ରତ ହେବା ଦରକାର। ଈଶ୍ୱରଙ୍କ ବାକ୍ୟକୁ, ଈଶ୍ୱରଙ୍କୁ ଆମେ ଭୟ କରିବା ଦରକାର। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆଜିର ବାକ୍ୟ ଏତିକି ଶେଷ କରୁଛି।